ତ ଫ୍ରେଣ୍ଡସ୍, ଆପଣ ତ ସଜନା ଶାଗ ବିଷୟରେ ନିଶ୍ଚିନ୍ତ ଜାଣିଥିବେ, ଯାହା ଆମ ଶରୀର ପାଇଁ ବହୁତ ଉପକାରୀ ଅଟେ। ଆମ ଦେଶରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାମରେ ଜଣାଯାଇଥାଏ। ଆମ ଦେଶରେ ଏହି ଗଛର ପତ୍ର, ଫୁଲ, ଫଳରୁ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତି କରାଯାଏ। ତେବେ ଆଜି ଆମେ ଏହି ସଜନା ଶାଗର ଉପକାର ବିଷୟରେ ଜଣାଇବା। ଯଦି ଆପଣ ସଜନା ଶାଗ ଖାଉନାହାନ୍ତି, ଏବେଠୁ ଖାଇବା ଆରମ୍ଭ କରିଦିଅନ୍ତୁ। ଯଦି ଖାଉଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଜନା ଶାଗରେ କ୍ୟାଲସିୟମ୍ ଭରପୁର ମାତ୍ରାରେ ଥାଏ ଏବଂ ଭିଟାମିନ୍ ଅଧିକ ମିଳିବା ସହିତ ପ୍ରୋଟିନ୍, ପୋଟାସିୟମ୍, ଆଇରନ୍, ମ୍ୟାଗ୍ନେସିୟମ୍ ଏବଂ ଭିଟାମିନ୍ ବି ଭରପୁର ମାତ୍ରାରେ ଥାଏ। ନିୟମିତ ସଜନା ଶାଗ ଖାଇବା ଦ୍ୱାରା ଆନିମିଆ ବା ରକ୍ତର ଅଭାବ ଦୂର ହୋଇଥାଏ। ଏହା ସେବନ କରିବା ଦ୍ୱାରା ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମାଆମାନଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ଏହି ଶାଗରେ ଭିଟାମିନ୍ ଏବଂ ପ୍ରୋଟିନ୍ ଅଧିକ ମାତ୍ରାରେ ଥିବା ହେତୁ ଏହା ଆମ ଶରୀର ପାଇଁ ଲାଭଦାୟକ ଅଟେ। ଏହି ଶାଗ କୋଷ୍ଠକାଠିନ୍ୟ ପରି ରୋଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସଜନା ଶାଗରେ କ୍ୟାଲସିୟମର ମାତ୍ରା ଅଧିକ ଥିବାରୁ ଆମ ହାଡ଼କୁ ଶକ୍ତ କରିଥାଏ। ସେହିପରି ଏହା ଆଣ୍ଠୁଗଣ୍ଠି ବ୍ୟଥା ପାଇଁ ମଧ୍ୟ ବେଶ୍ ଲାଭଦାୟକ ଅଟେ। ସଜନା ଶାଗ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ ଏବଂ ସଜନା ଶାଗ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ସଜନା ଶାଗ ବାଡ଼ିରେ ବହୁତ ସହଜରେ ମିଳିଯାଏ, ତେଣୁ ସଜନା ଶାଗକୁ ନିୟମିତ ସେବନ କରିପାରିବେ। ତ ଫ୍ରେଣ୍ଡସ୍, ସଜନା ଶାଗର ଉପକାର ବିଷୟରେ ଆମେ ଜଣାଇଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।